ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ଓଡ଼ିଆରେ 12 ମାସର ନାମ ମନେ ରଖିବା ପାଇଁ ତାର ଏକ ସୂତ୍ର ଦେବି। ସୂତ୍ରଟି ହେଲା ବୈଜୟା ଶ୍ରାଭା କାମାପ ମାଫାଚେ। ବୈଜୟା ଶ୍ରାଭା କାମାପ ମାଫାଚେ। ବୈଜୟା ଶ୍ରାଭା କାମାପ ମାଫାଚେ। ବୈଜୟା ଶ୍ରାଭା କାମାପ ମାଫାଚେ। ବୈରେ ବୈଶାଖ, ଜେରେ ଜ୍ୟେଷ୍ଠ, ଆରେ ଆଷାଢ଼, ସ୍ରାରେ ଶ୍ରାବଣ, ଭାରେ ଭାଦ୍ରବ, ଆରେ ଆଶ୍ୱିନ, କାରେ କାର୍ତ୍ତିକ, ମାରେ ମାର୍ଗଶିର, ପୌରେ ପୌଷ, ମାରେ ମାଘ, ଭାରେ ଫାଲ୍ଗୁନ, ଚୈରେ ଚୈତ୍ର। ସୂତ୍ରଟି ହେଲା ପିଲାମାନେ ବୈଜୟା ଶ୍ରାଭା କାମାପ ମାଫାଚେ। ମନେ ରହିଲା ପିଲାମାନେ? ରହୁଛି।